ଗ୍ରୀଷ୍ମ ଯାଇ ବର୍ଷା ଦୁଆର ବାଡ଼େଇଲାଣି। ଅଗଷ୍ଟ ଅଗଷ୍ଟ ହୋଇ ତିନୋଟି ଅଗଷ୍ଟ ପିତିଲାଣି। ଚତୁର୍ଥ ଅଗଷ୍ଟ ବି ଆସନ ପ୍ରାୟ। ଡେଡ୍ଲାଇନ୍ ବି ସରିଲାଣି, ହେଲେ କାମ ଅଧା ବି ହୋଇନି। ପାଣି ଅପେକ୍ଷାରେ ଚାତକଙ୍କ ପରି ଚାହିଁ ଚାହିଁ ଏବେ ପୁରୀ କୃଷ୍ଣପ୍ରସାଦ ଓ ଗଞ୍ଜାମ ବ୍ଲକବାସୀ ଥକିଗଲେଣି। କେତେ ଅପେକ୍ଷା କରିବେ? ଶୋଷରେ ଛଟପଟ ହେବା ଛଡ଼ା ରାସ୍ତା ବି କିଛି ନାହିଁ, କାହିଁକିନା ଶେଷ ହେଉନି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ହଁ ଆଜ୍ଞା, ଗଞ୍ଜାମ ବ୍ଲକ ମଲ୍ହାଡ଼ରେ ତିଆରି ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଏମିତି ଛଟପଟ ଉଭୟ ଗଞ୍ଜାମ ଓ କୃଷ୍ଣପ୍ରସାଦ ବ୍ଲକବାସୀ। ପ୍ରକଳ୍ପ ସରିଲେ ଗଞ୍ଜାମର 55 ଗ୍ରାମ ଓ କୃଷ୍ଣପ୍ରସାଦର 92 ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସ୍ୱପ୍ନ ପୂରଣ ହେବ। ବସୁଧା ଯୋଜନାରେ ତିଆରି ହେଉଥିବା ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ 2018 ନଭେମ୍ବର 23 ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଖୋଦ ମୁଖ୍ୟମନ୍ତ୍ରୀ। ଋଷିକୁଲ୍ୟା କଂସାରୀ ଗୁଣ୍ଡାରୁ ପାଣି ଉଠାଯାଇ ଫିଲ୍ଟର କରାଯାଇ ଗଞ୍ଜାମ ଓ କୃଷ୍ଣପ୍ରସାଦ ବ୍ଲକର 147 ଗାଁକୁ ଜଳ ଯୋଗାଣ ପାଇଁ ଯୋଜନା ହୋଇଥିଲା, ହେଲେ ପାଖାପାଖି 4 ବିତି ଯାଇଥିଲେ ବି ଏଯାଏଁ ପ୍ରକଳ୍ପ କାର୍ଯ୍ୟ ଅଧା ବି ହୋଇନି। କାମ ବିଳମ୍ବ ହେଉଥିବାରୁ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ମାହୋଲ। 2018 ଏଇ ମେଗା ପ୍ରୋଜେକ୍ଟ ଆସିଥିଲା ଆମ ଗାଁକୁ, ଏହାପରେ 2018 କାମ ଚାଲିଛି, 4 ହେଲା ସରିବାକୁ ନେଇ। ଆଉ ପାଣିର ସମସ୍ୟା ବହୁତ ଅସୁବିଧା, ଗାଁ ଲୋକ ପାଣିର ମିଳିବାକୁ ବହୁତ ଅସୁବିଧା ହେଉଛି। ଏଠି ଯେଉଁ ଆମର ଚାଷ ଜମି ଅଛି, ମତଲବ ପୁରୀ ପନ୍ଦ ଯିବ ଏଇଟା, ତ ଆମର ଏଠି ଯେଉଁ ୱାଟର୍ ଲେବଲ୍ ଅଛି, ଲୋକଙ୍କର କୂଅର ହଉ ବୋରୱେଲ୍ ହଉ, ୱାଟର୍ ଲେବଲ୍ଟା ଟିକେ କମିବ। ସେଥିପାଇଁ ଗୋଟେ କଲବେଟ୍ ବନେଇବା ପାଇଁ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଟିକେ ଜଲ୍ଦି ହେଲେ ଆମର ଏଠି ୱାଟର୍ ଲେବଲ୍ଟା କମିବନି। ଆଉ ସେମାନେ ଆସିଲେ ଆମର ବହୁତ ରୋଡ଼ ବାଡ଼ରେ ସବୁ ଖୋଳାଖୋଳି କରିଦେଲେ, ଏ ପ୍ରୋଜେକ୍ଟ କରିଛନ୍ତି, ସେଇଟା ମଧ୍ୟ ଖାଇଯିବାର ସମ୍ଭାବନା ଅଛି। 2018 ମସିହା ଅଗଷ୍ଟ ମାସ 28 ହାଇଦ୍ରାବାଦର ଏକ ଘରୋଇ ସଂସ୍ଥା ଏହି ମେଗା ପ୍ରକଳ୍ପର କାମ ହାତକୁ ନେଇଥିଲା। 2020 ଅଗଷ୍ଟ 26 ସୁଦ୍ଧା କାମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ପ୍ରକଳ୍ପ କାର୍ଯ୍ୟରେ ଅନେକ ବାଧା ଉପୁଜିବା କାରଣରୁ ପ୍ରକଳ୍ପର କାର୍ଯ୍ୟ ଆଉ 2 ଅଧିକ ତଥା 2022 ଅଗଷ୍ଟ 26 ଶେଷ କରିବା ନିମନ୍ତେ ପୁଣି ଲକ୍ଷ୍ୟ ରଖାଯାଇଛି। ଏହି ମେଗା ପ୍ରକଳ୍ପ ପାଇଁ 203 ଟଙ୍କା ରାଜ୍ୟ ସରକାରଙ୍କ ଅନୁମୋଦନ ହେବା ପରେ କାମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଆଉ 19 ଟଙ୍କା ଅତିରିକ୍ତ ଅର୍ଥ ମଧ୍ୟ ସରକାର ମଞ୍ଜୁର କରିଛନ୍ତି। ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଯଦିଓ ନିର୍ଦ୍ଦିଷ୍ଟ ସମୟ ସୀମା ଯାହା ଦିଆଯାଇଛି ସେ ଲକ୍ଷ୍ୟଠୁ ଆଉ 2-4 ଟିକେ ସମୟ ନେବ, କିନ୍ତୁ ଏ ମେଗା ପାଇପ୍ ୱାଟର୍ ସ୍କିମ୍ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ। ତେବେ ଅଗଷ୍ଟ ପର୍ଯ୍ୟନ୍ତ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ ହେବ ନା ନାହିଁ ଏବେ ବି ଆଶଙ୍କାରେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।